ଅଷ୍ଟ୍ରେଲିଆ ବିପକ୍ଷରେ ବଦଳିଗଲା ଭାରତର ପ୍ଲେଇଂ ଇଲେଭେନ୍। ଭାରତ ଏବଂ ଅଷ୍ଟ୍ରେଲିଆ ଶେଷ ଏବଂ ପଞ୍ଚମ ଟି ଟ୍ୱେଣ୍ଟି ସିରିଜ୍ ରବିବାର ବେଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଭାରତ ଏହି ସିରିଜ୍କୁ ଜିତିସାରିଥିବା ବେଳେ କେବଳ ଶେଷ ମ୍ୟାଚ୍ରେ ଭାରତ କିଛି ନୂଆ ଖେଳାଳିକୁ ପ୍ଲେଇଂ ଇଲେଭେନ୍ରେ ସୁଯୋଗ ଦେବାର ସମ୍ଭାବନା ରହିଛି, ଯେଉଁମାନେ ଏପର୍ଯ୍ୟନ୍ତ ବେଞ୍ଚକୁ ଗରମ କରିଥିଲେ। ଶିବମ ଦୁବେ ଏବଂ ୱାଶିଂଟନ ସୁନ୍ଦର ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳିପାରିନାହାନ୍ତି। ସେମାନେ ଭାରତ ବନାମ ଅଷ୍ଟ୍ରେଲିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ର ଶେଷ ମ୍ୟାଚ୍ରେ ଭାରତର ପ୍ଲେଇଂ ଇଲେଭେନ୍ରେ ସୁଯୋଗ ପାଇବେ ବୋଲି ଆଶା କରାଯାଉଛି। ଇଣ୍ଡିଆ କ୍ରିକେଟ୍ ଟିମ୍ ଏହି ସିରିଜ୍ରେ ଏପର୍ଯ୍ୟନ୍ତ 15 ଜଣ ଖେଳାଳିକୁ ବ୍ୟବହାର କରିସାରିଛି। ଟି ଟ୍ୱେଣ୍ଟି ବିଶ୍ୱକପ୍ 2024 ଅଡିସନ୍ ସହିତ ସେମାନଙ୍କ ମଧ୍ୟରୁ ଅଧିକାଂଶ ପେସ୍ ବୋଲର ଏପର୍ଯ୍ୟନ୍ତ ପ୍ରଭାବଶାଳୀ ଦେଖାଇପାରିନାହାନ୍ତି। ଫ୍ଲାଟ୍ ଡେସ୍କରେ କେବଳ ମୁକେଶ କୁମାର ଟିକେ ପ୍ରଭାବଶାଳୀ ହୋଇଛନ୍ତି, କିନ୍ତୁ ଟି ଟ୍ୱେଣ୍ଟିରେ ସବୁ ଅଲରାଉଣ୍ଡର ହୋଇଥିବାରୁ ଭାରତ ଏପର୍ଯ୍ୟନ୍ତ ଏକାଦଶରେ ଶିବମ ଦେବେ ୱାଶିଂଟନ ସୁନ୍ଦରକୁ ପ୍ଲେଇଂ ଇଲେଭେନ୍ରେ ସୁଯୋଗ ଦେଇପାରିନାହିଁ। ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି ଟ୍ୱେଣ୍ଟି ସିରିଜ୍ରେ ଯଦି ତାଙ୍କୁ ସୁଯୋଗ ମିଳେ ତେବେ ଭାରତକୁ ରିଙ୍କୁ ସିମ୍ କିମ୍ବା ଅକ୍ଷର ପଟେଲଙ୍କ ସ୍ଥାନରେ ଖେଳିବାକୁ ସୁଯୋଗ ମିଳିପାରିବ। ବେଙ୍ଗାଲୁରୁ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ସ୍ପିନରଙ୍କ ପାଇଁ କଭର୍, ଏହା ସମ୍ଭବତଃ ଅକ୍ଷର ପଟେଲଙ୍କୁ ବିଶ୍ରାମ ଦିଆଯାଇପାରେ। ତେଣୁ ଏକମାତ୍ର ଖୋଲା ସ୍ଥାନ ନମ୍ବର 7ରେ ଅଛି ଏବଂ ଏହା ଏକ ତ୍ରିସ୍ତରୀୟ ଯୁଦ୍ଧ। ପ୍ଲେୟର ଅଫ୍ ଦ ମ୍ୟାଚ୍ ପୁରସ୍କାର ପାଇବା ପାଇଁ ଅକ୍ଷର ପଟେଲ ରାୟପୁରରେ 16 ରନ୍ ଦେଇ 3ଟି ୱିକେଟ୍ ସହିତ ଏକ ଉତ୍କୃଷ୍ଟ ବୋଲିଂ କରିଥିଲେ ଏବଂ ତାଙ୍କୁ ବେଙ୍ଗାଲୁରୁ ବେଞ୍ଚ ଗରମ କରିବାକୁ ଗମ୍ଭୀର ଆଲୋଚନା ଆବଶ୍ୟକ ହୋଇପାରେ। ତେବେ ସିରିଜ୍ ସିଲ୍ ହେବା ସହିତ ଇଣ୍ଡିଆ କ୍ରିକେଟ୍ ଟିମ୍ ସେହି ସୁଇଚ୍ କରିବାକୁ ସକ୍ଷମ ହୋଇପାରିବ। ଏହା ୱାଶିଂଟନ ସୁନ୍ଦର ବନାମ ଶିଭମ ଦୁବେ ଓହ୍ଲାଇପାରେ। ଟିମ୍ ଇଣ୍ଡିଆ ରବିଚନ୍ଦ୍ର ଅଶ୍ୱିନ ପାଇଁ ଏକ ଦୀର୍ଘକାଳୀନ ସ୍ଥାନାନ୍ତର ଖୋଜୁଥିବା ବେଳେ ସୁନ୍ଦର ଧଳା କ୍ରିକେଟ୍ ବଲ୍ରେ ଏହା ଏକମାତ୍ର ଉତ୍ତର, କିନ୍ତୁ ବେଙ୍ଗାଲୁରୁ ଏକାଦଶ ଖେଳୁଥିବା ଭାରତର ଅଫ୍ ସ୍ପିନରକୁ ଭାରତ ବିପଦ କରିବ କି, ଏହା ଅତ୍ୟନ୍ତ ଅସମ୍ଭବ, ଯାହାକି ଶିବମ ଦୁବେଙ୍କ ଦୌଡ଼ ଆଗରେ ରହିଅଛି। ତେବେ ଯଦି ଟିମ୍ ଇଣ୍ଡିଆ ଜୁଆ ଖେଳିବାକୁ ଚାହୁଁଛି ତେବେ ରାୟପୁରରେ ଭାରତର ବିଜୟର ଦୁଇ ସ୍ଥପତି ଅକ୍ଷର ପଟେଲ ରବି ବିଷ୍ଣୁଙ୍କ ସ୍ଥାନ ନେଇ ଉଭୟ ସୁନ୍ଦର ଏବଂ ଦୁବେ ସ୍ଲଟ୍ କରିପାରିବେ। ଭାରତ ଯାହାକୁ ପେସ୍ ବୋଲିଂ କରିବାକୁ ପଡ଼ିବ ତାହା ହେଉଛି ଆବେଶ ଖାନ, ଯାହାକି 33 ରନ୍ ଦେଇ ଗୋଟିଏ ୱିକେଟ୍ ରାୟପୁରରେ ଏକ ଭଲ ମନ୍ତ୍ର ବୋଲିଂ କରିଥିଲେ, କିନ୍ତୁ ଦୀପକ ଚହର 44 ରନ୍ ସଂଗ୍ରହ କରି ଦଳକୁ ଫେରିଥିଲେ। ମୁକେଶ କୁମାର 42 ରନ୍ ଦେଇଥିଲେ, ଏହା ପୂର୍ବରୁ ଅର୍ଷଦୀପ ସିଂ ଏବଂ ପ୍ରସିଦ୍ଧ କିଷ୍ଣା ମାଡ଼ ମଧ୍ୟ ଖାଇଥିଲେ। ବ୍ୟାଟିଂ ବିଭାଗର ସବୁ ଠିକ୍ ଅଛି ଏବଂ କିଛି ପରିବର୍ତ୍ତନ କରିବାର ଆବଶ୍ୟକ ନାହିଁ। ଶ୍ରେୟସ ଆୟର ଟି ଟ୍ୱେଣ୍ଟିକୁ ଫେରିବା ପରେ ଫ୍ଲପ୍ କରିଥିଲେ, କିନ୍ତୁ ବିଶ୍ୱକପ୍ରେ ସେ ଦେଖାଇଥିବା ଫର୍ମକୁ ବିଚାର କରି ଭଲ ଆରମ୍ଭ କରିଥିଲେ। ଜିତେ ଶର୍ମା 19 ବଲ୍ରେ 35 ରନ୍ ଉତ୍କୃଷ୍ଟ ପାଳି ଖେଳିଥିଲେ। ଇଣ୍ଡିଆ ଖେଳୁଥିବା ଭାରତ ଏକାଦଶରେ ସ୍ଥାନ ବଜାୟ ରଖିବା ନିଶ୍ଚିତ। ତେବେ ଭାରତର ସମ୍ଭାବିତ ଏକାଦଶ ଯଶୋ ଜୟସ୍ୱାଲ, ଋତୁରାଜ ଗାଇକ୍ୱାଡ଼, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଜିତେ ଶର୍ମା, ରିଙ୍କୁ ସିଂ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଦୀପକ ଚହର, ଆବେଶ ଖାନ, ମୁକେଶ କୁମାର।